ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷ ଅଜିତ ଦାସଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଆଳ ଦେଖାଇ ଅଜିତ ଦାସ ଗରିବ ଖଟିଖିଆ ମୂଲିଆ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ରୋଜ୍ ଭ୍ୟାଲି କମ୍ପାନୀର ପାରାଦୀପ ଶାଖା ବରିଷ୍ଠ ଆଞ୍ଚଳିକ ପରିଚାଳକ ତଥା ବର୍ତ୍ତମାନର ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷ ଅଜିତ ଦାସଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ଅଜିତ ଦାସ ଗରିବ ମତ୍ସ୍ୟଜୀବୀମାନଙ୍କୁ ଟଙ୍କା ଦୁଇଗୁଣ ହୋଇଯିବ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ପାରାଦୀପ ଷଣ୍ଢ କୁଦ ବସ୍ତିର ତିନି ଜଣ ମହିଳା ଓ ଦୁଇ ଜଣ ପୁରୁଷ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। 2012 ମସିହାରେ ପାରାଦୀପ ଷଣ୍ଢକୁଦ ନୋଳିଆ ସାହିରେ ରହୁଥିବା ମତ୍ସ୍ୟଜୀବୀ ପରିବାରମାନଙ୍କୁ ଅଜିତ ଦାସ ଭେଟିବା ସହିତ ନିଜକୁ ରୋଜ୍ ଭ୍ୟାଲି କମ୍ପାନୀର ସିନିୟର ମ୍ୟାନେଜର ଓ ଡେଭଲପମେଣ୍ଟ ଜୋନ୍ ପାରାଦୀପ ଦାୟିତ୍ୱରେ ଥିବା ପରିଚୟ ଦେଇ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଦିନ ମଜୁରିଆ ଶ୍ରେଣୀର ଲୋକମାନଙ୍କୁ ଡାକି ସଭା କରିବା ସହ ରୋଜ୍ ଭ୍ୟାଲିରେ ଟଙ୍କା ରଖିଲେ ଅଧିକ ଲାଭବାନ ହେବ ବୋଲି କହିଥିଲେ। ମାତ୍ର ପ୍ରତିଶ୍ରୁତି ଦେବା ପରେ ଗରିବ ଲୋକମାନେ ପ୍ରଲୋଭନର ଶିକାର ହୋଇ ନିଜ କଷ୍ଟ ଅର୍ଜିତ ଧନ ସଞ୍ଚୟ କରିବାକୁ ରୋଜ୍ ଭ୍ୟାଲି କମ୍ପାନୀରେ ଡିପୋଜିଟ୍ କରିଥିଲେ। ତେବେ 2013 ମସିହାରେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କମ୍ପାନୀ ବିଭିନ୍ନ ଠକାମିର ଅଭିଯୋଗରେ କମ୍ପାନୀ ବନ୍ଦ ହୋଇଯାଇଥିବା ନେଇ ଟିଭି ପେପର ମାଧ୍ୟମରେ ଖବର ଜାଣିବା ପରେ ଅଜିତ ଦାସଙ୍କୁ ପଚାରିବାରୁ ସେ ଟଙ୍କା ଡିପୋଜିଟ୍ କରିଥିବାରୁ ତୁମକୁ ରସିଦ ଦେଇଛି, ଯାହା ଭଲମନ୍ଦ ହେବ ମୁଁ ତୁମ ପଇସା ଦେଇଦେବି ବୋଲି ବାରମ୍ବାର ପ୍ରତିଶ୍ରୁତି ଦେବା ସହିତ ତୁମର ଦାୟିତ୍ୱ ନେଉଛି ବୋଲି କହିଥିଲେ। ତୁମେ ଯେଉଁଭଳି ଡିପୋଜିଟ୍ କରିଥିଲ ସେହିପରି ଡିପୋଜିଟ୍ କରିବା ପାଇଁ କହିଥିଲେ। ଅଜିତ ଦାସଙ୍କ ନିକଟରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ମାସକୁ ମାସ ନିଜର କିସ୍ତି ମୁତାବକ ଟଙ୍କା ଡିପୋଜିଟ୍ କରୁଥିଲେ। ତେବେ ଏହାପରେ ଅଜିତ ଦାସଙ୍କୁ ପ୍ରତି ମାସରେ ଆମର ଟଙ୍କା ଫେରାଇ ଦେବା କଥା କହିଥିଲେ। ତୁମେ ବ୍ୟସ୍ତ ହୁଅ ନାହିଁ, ଆଉ କିଛି ଦିନ ଅପେକ୍ଷା କଲେ ତୁମ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ କରୋନା ମହାମାରୀ କାରଣରୁ ନିଜର ବେପାର ବ୍ୟବସାୟ କାର୍ଯ୍ୟ ବନ୍ଦ କାରଣରୁ ଅନେକ ହଇରାଣ ହରକତ ହୋଇ ଗତ ଜୁନ୍ 2020ରେ ଅଜିତ ଦାସଙ୍କ ଘରକୁ ଯାଇ ଲୋକେ ଟଙ୍କା ମାଗିବାରୁ ଆସନ୍ତା ମାସରେ ଟଙ୍କା ଫେରାଇଦେବି ବୋଲି ସେ କହିଥିଲେ। ଏହାପରେ ଅନେକ ଦିନ ଚାଲିଯିବା ପରେ ଗତ 10 ତାରିଖରେ ଟଙ୍କା ଡିପୋଜିଟ୍ କରିଥିବା ଲୋକମାନେ ଅଜିତ ଦାସଙ୍କ ପାଖକୁ ଯାଇ ନିଜ କଷ୍ଟ ଅର୍ଜିତ ଜମା ଟଙ୍କା ଫେରସ୍ତ କରିବାକୁ କହିବାରୁ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତେଲେଙ୍ଗା ଆନ୍ଧ୍ରରୁ ଆସି ଏଠି ରାଜୁତି ଚଳାଇଛି ବୋଲି ଧମକ ଦେଇଥିଲେ। ଶେଷରେ ନିରାଶ ହୋଇ ଏହି ଗରିବ ଶ୍ରେଣୀର ମତ୍ସ୍ୟଜୀବୀ ଦିନ ମଜୁରିଆ ଶ୍ରେଣୀର ମହିଳା ପୁରୁଷ ଆଉ କିଛି ଉପାୟ ନ ପାଇ ପାରାଦୀପ ଆଦର୍ଶ ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। 5 ଜଣ ଗରିବ ମତ୍ସ୍ୟଜୀବୀ ଶ୍ରେଣୀର ଲୋକେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରିଥିଲେ ମଧ୍ୟ କମ୍ପାନୀ ବନ୍ଦ ଥିବା ସତ୍ତ୍ୱେ ଅଜିତ ଦାସ ଏମାନଙ୍କୁ ରସିଦ ପ୍ରଦାନ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆମ ନାମ ସରପତ ଦାସ, ସେ ଅଜିତ ଦାସ ଗାଁ ଭିତରେ ସେମାନଙ୍କୁ ଆସିକରି କହିଲି ପଇସା ବନେଇଲେ, ରୋଜଗାର ପଇସା ବନେଇଲେ ଡବଲ ପଇସା ହବ, 5,000 କଲେ 10,000 ହବ, 10,000 କଲେ 20,000 ଦେବ, ଡବଲ ହବ 5 ବର୍ଷ ପରେ, ଏମିତି କହିକିରି ପଇସା ବନେଇ ଦେଇଛି। ଆମେ ସବୁ ବନେଇଲା ପଇସା ମାଗିଲା ବେଳକୁ ବ୍ୟାଞ୍ଚ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ମୋ ବ୍ୟାଞ୍ଚ ବ୍ୟାଞ୍ଚ ବନ୍ଦ ହେଇଗଲା, ଆମର ପଇସା କେମିତି ଆର ଚାଲିବ ଆସିବ ପଇସା, ଏମିତି କହିକିରି ବୁଲାଇ ଦେଇଛି। ଆମେ ଗୋଟେ 10 ତାରିଖରେ ଦେଖା କରିଦେଲା, ଏଇଠି ଆମ ବାଇକ୍ ଦେଖା କରିଦେଲା, ପଇସା ମାଗିବା ଲୋକ ସେ ବିଗିଡ଼ିକିରି ମାରିବା ପାଇଁ ଉଠିଛି, ତୁମେ ଏ ଆନ୍ଧ ଆସିକରି ଏମିତି କାହିଁକି ଏମିତି କହୁଛ, ତ ସମୁଦ୍ର ପକେଇଦେବି ଏମିତି ଏମିତି କହିଲା ସେ ଖରାପ। ଆମର 7 ବର୍ଷ ହେଇଗଲା ସାର୍, 7 ବର୍ଷ ହେଇଗଲେ ପଇସା ରଖିକିରି ଆମର 20,000, ଆମ ଝିଅର 40,000 ସାର୍, 60,300 ଟଙ୍କା ଆମର ଏପରେ ଦେଲେ ସାର୍। ଆମର ପଇସା ସେ ତାଙ୍କ ସକାଶରେ ବନେଇଦେଲା ପଇସା, ସେ ଦେବି ବୋଲି କହିଲି, ଦାୟିତ୍ୱ ଆମର ବୋଲି କହିଲି, ସେ ଆମର ବୋଲି କହିଲେ ବେଳକୁ ଆମେ ବନେଇ ଦେଇଛୁ ପଇସା, କାହାକୁ ଚିହ୍ନି ନାହିଁ, ବ୍ୟାଞ୍ଚ ଚିହ୍ନି ନାହିଁ, କିଛି ଜାଣିନି, ଆମକୁ ତାଙ୍କ ଦାୟିତ୍ୱରେ ପଇସା ଦେଇଛ, ସେ ଦେବି ବୋଲି କହିଲି, ତାଙ୍କେ ଦେଲେ ପଇସା। ଜଗନ୍ନାଥ ସାର୍, ବାବୁ ଆମେ 2012 ମାସରୁ ଅଜିତ ଦାସ ବୋଲି ଗୋଟେ ଲୋକ ଡେଲି ଷଣ୍ଢକୁ ଆସିକରି ଆଉ ପଇସା ଦିଅନ୍ତୁ, ଆମର ଗୋଟେ ବ୍ରାଞ୍ଚ ଅଛି, ଡବଲ ପଇସା ହେବ, 10,000 ଦେଲେ 20,000, 20,000 ଦେଲେ 30,000, ଡବଲ ହେବ ବୋଲି ଆଶା ଲୋଭ ଦେଖିଲେ ଆମେ ବି ଗରିବ ଲୋକ ଆଉ ଡବଲ ଦେବୁ ବୋଲି ଆଶାରେ ତାଙ୍କୁ କିଏ 40,000 କିଏ 50,000 ଦେଇଛନ୍ତି। ଆଉ 2013 ବର୍ଷ ଆସିଲା ବେଳକୁ ବନ୍ଦ ହେଇଗଲା, ବନ୍ଦ ହେଇଗଲେ ତାଙ୍କୁ ପଚାରିଲି କ'ଣ ବାବୁ ବ୍ରାଞ୍ଚ ବ୍ୟାଙ୍କ କହିଲେ ସବୁ ବନ୍ଦ ହେଇଗଲେ କହିଲା, କହିଲା ବେଳକୁ ବ୍ରାଞ୍ଚ ବନ୍ଦ ହେଇଗଲେ ତୁମର କ'ଣ ଅଛି, ମୁଁ ଦେବି ପଇସା, ପଇସା ବନ୍ଦ କର ନା ଦିଅ ମୋତେ ବୋଲି ପଇସା ସେ ନେଇକି ପଳାଇଲେ। ଆଉ 3-4 ମାସ ଦେଲା ପରେ ଆଉ ସେ ଆସିନି, ବନ୍ଦ ହେଇଗଲେ ଆମେ ଯାଇଲି ଆସିନି, ବାବୁ ପଇସା ଦିଅ କଲା ବେଳକୁ ହଁ ଆଜି ଦେବ କାଲି ଦେବ ବୋଲି ଏମିତି 4-5 ବର୍ଷଟି ଏମିତି ବୁଲିକି ଆଉଛି। ଆମେ 2 ମାସକୁ 3 ମାସକୁ ଗୋଟେ ଥର ତାଙ୍କୁ ଦେଖା ହେଉଛି, ସେ ଦେବ କହୁଛି, ଆମେ ପଳାଇ ଆସିଲୁଣି, ଆଉ
ये मसरे 10 तारीख दिन सन्दे टाइम मार्केट पाखे से देखा कौन बाबू दब कहल पैसा दिए कह कि पैसा कौन पैसा आम देवना कौन कर मारिया खाता उठिले बेच कहल मारिक समुद्र पाख देवे या कहल आम पलैस से कंपनी से कौन रोज बोली कहल अजित दास बाबू हाँ थाना एफआईआर दे रखिंटे आम तो पाँच जन देखे सर बहुत लोग रही आम जानते अठर जन कोड़े जन जानते हैं पाँच जन एफआईआर देर एम गोटे लोक चालीस हजार पचास हजार दस हजार एम समस्त पचास हजार जगतसिंहपुर तीर्तोल रु प्रमोद मल्लिक रिपोर्ट सीएफआई समाचार।